ଅଛି ରାତି 8:30। ମୁଁ ଆପଣଙ୍କୁ ମୋ ବଡ଼ ଭଉଣୀ ଭାବି ଆପଣଙ୍କ ଭୁଲକୁ ସୁଧାରିବାକୁ ଚେଷ୍ଟା କରୁଛି, କିନ୍ତୁ ଆପଣ ଆପଣ ସୁଧୁରିବେ କ'ଣ? ଆପଣ ସୀମା ଟପି ଯାଉଛନ୍ତି। ମୁଁ ଏବେ ସମସ୍ତଙ୍କୁ ଯାଇ ଆପଣଙ୍କ ବିଷୟରେ ସବୁ ସତ କଥା କହିଦେବି। ଆପଣ କେମିତି ସମସ୍ତଙ୍କୁ ଭାଙ୍ଗ ପିଆଇକି କେଦାରଙ୍କ ଅଜାଣତରେ କେଦାରଙ୍କ ଅନ୍ତରଙ୍ଗ ହେବାକୁ ଚେଷ୍ଟା କରୁଥିଲେ। ଆଜି ରାତି 8:30 ଏବେ କେବଳ ସିଦ୍ଧାର୍ଥ।